ଶୁଣିଲି ଯେ ବିଜେଡି ବାଲା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଆସିଲେ 100 କୋଟି ଟଙ୍କା ଦେଇକି କଲାହାଣ୍ଡିରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କରିବେ। ଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କରିବେ ନା ବେଦାନ୍ତ ମେଡ଼ିକାଲ କଲେଜ କରିବେ? ଅତୀତରେ 10 କୋଟି ଟଙ୍କା WDC ଏବଂ ପାଖାପାଖି 25 ଏକର ଜମି ସର୍ଦ୍ଦାର ମେଡ଼ିକାଲ କଲେଜ କରିବାକୁ ଦିଆହେଇଥିଲା। ସେ ଲୋକ ଆଡ଼ମିସନ ବି କଲା, ଚଲେଇଲା ବି। ଆଜି ସେ ଲୋକକୁ ପୋଲିସ ଖୋଜିଲେ ପାଇପାରୁନାହିଁ। ଆମେ ଶୁଣୁଛୁ ସେ ପାଣ୍ଡିଆନ ବାବୁଙ୍କର ତାଙ୍କର ନିଜସ୍ୱ କକା ହେଇଥିବା କାରଣରୁ ସେ ତାଙ୍କୁ ଘଣ୍ଟ ଗୋଡ଼ଉଛନ୍ତି, ଏବଂ ସେ ଜାଗାଟାରେ କ'ଣ କରିବେ ମୁଖ୍ୟମନ୍ତ୍ରୀ, ଯେଉଁଟା ତରବରିଆ ଭାବରେ ଦେଇଦେଲେ ଓ ଗୋଟେ ଇଲେକ୍ସନ୍ ପାର କରାଇବା ପାଇଁ? ଆଜି ଯେଉଁ 100 କୋଟି ଟଙ୍କା ଘୋଷଣା କରୁଛନ୍ତି, ଏଇଟା ଏଇ ଫେବୃଆରୀ ହେବାକୁ ଥିବା ଜିଲ୍ଲା ପରିଷଦଟାକୁ ପାସ୍ କରାଇବା ପାଇଁ କରୁଛନ୍ତି ନା ଆଉ କ'ଣ? ସେଇଟା ଆମେ ଆପଣମାନେ ତାକୁ ଟିକେ ପଚାରିବାର ଆବଶ୍ୟକତା ଅଛି। ଏବଂ 100 କୋଟି ଟଙ୍କା ଦେଲେ ବୋଲି କଳାହାଣ୍ଡି ଜିଲ୍ଲାର ଲୋକ 500 ଲୋକ ଆସି ଏଠି ସ୍ୱାଗତ ଜଣାଇକି ମୁଖ୍ୟମନ୍ତ୍ରୀଙ୍କୁ ଯିବାଟା ସବୁଠାରୁ ଦୁର୍ଭାଗ୍ୟଜନକ, ଏବଂ ଏମାନେ ଯୋଜନାବଦ୍ଧ ଭାବରେ ଏଇଟା କରିଛନ୍ତି। ଆଜି ବିଜୁ ଜନତା ଦଳ ମାଆକୁ ସମ୍ମାନ, ଗାଁକୁ କାମ, ଗାଁକୁ କାମ କେଉଁଠି ଦେଉଛନ୍ତି ମୁଁ ତ ଜାଣିନି। ଯଦି ଦେଉଥାନ୍ତେ କଳାହାଣ୍ଡି ବଲାଙ୍ଗୀର ଲୋକ ଦାଦନ ଖଟିବା ପାଇଁ ବାହାରକୁ କ'ଣ ପାଇଁ ଯାଆନ୍ତି? ଆଜି ମାଆକୁ ଯଦି ସମ୍ମାନ ଦିଆଯାଇଥାନ୍ତା, ଏ ଦାନମାଝିର ସ୍ତ୍ରୀ ମଲା ପରେ କି ବାଲେଶ୍ୱରର ବୃଦ୍ଧା ଲୋକ ମଲା ପରେ କି ମାଲକାନଗିରିର ଝିଅ ମଲା ପରେ, ଏମାନଙ୍କୁ କ'ଣ କୌଣସି ଜାଗାରେ ତ ସମ୍ମାନ ମିଳିଲା ନାହିଁ। ତେଣୁ କେଉଁଠି ଆଉ ଏ ଦେଲେ? ଏବେ ଆପଣ କମ୍ ଦିନ ତଳର ଘଟଣା ଦେଖିଥିବେ, ଆପଣ ପାଇକମାଲରେ ଗୋଟେ ଅନୁସୂଚିତ ଜାତିର ଝିଅକୁ ମନ୍ତ୍ରୀ ପରିବାରର ଲୋକ କ'ଣ ଘଟଣା ଘଟେଇଲେ, ଆପଣ ପିପିଲିରେ ମନ୍ତ୍ରୀଙ୍କର ଲୋକ ସେ ହରିଜନ ଝିଅଟାକୁ କ'ଣ କଲେ, ଆପଣ ଗୋଟେ ଆୟୁଷ ଡାକ୍ତର ଟ୍ରାନ୍ସଫର କରିବା ପାଇଁ ଗୋଟେ ଲେଡି ଡାକ୍ତର ଆସିଥିଲା, ଦେଖା ହେଲା, କିଛି ଦିନ ଗଲା ପରେ ରେଲୱେ ଲାଇନ୍ରେ ତାର ସବୁ ମିଳୁଛି। ଆଜି ଇତିଶ୍ରୀ କୋରାପୁଟରେ ଯାଇକି କହିଲା, ମୁଖ୍ୟମନ୍ତ୍ରୀଠାରୁ DGPG ସମସ୍ତଙ୍କୁ ଚିଠି ଲେଖିଲା, ମୋର ବଞ୍ଚିବାର କ୍ଷୀଣ ଆଶା ଦେଖାଯାଉଛି। ଏଇଟା ସେ ତ ମରିଗଲା, ନବୀନ ବାବୁ କେଉଁଠି ସମ୍ମାନ ଦେଖିଲେ ମାଆକୁ ଆଉ ଗାଁକୁ କାମ ଦେଲେ? ତେଣୁ ଏ ବାହାନା କରିକି ଲୋକଙ୍କୁ ଆଉ ବିଶେଷ ଦିନ ଭୁଲାଇବାର କଥା ନାହିଁ। 4 ଥର ମୁଖ୍ୟମନ୍ତ୍ରୀକୁ ଓଡ଼ିଶାର ଲୋକ କରିଦେଲେଣି, ଆଉ ବିଶେଷ ଭୁଲେଇକି ଶାସନ ଗାଦି ରହିକି ଲୋକଙ୍କୁ ହଇରାଣ କରନ୍ତୁ ନାହିଁ। କାରଣ ଆଜି ବି ଗାଁକୁ ରାସ୍ତା ଯାଇନାହିଁ, ଛୁଆମୁଲ ରାମପୁରରେ ପିଇବା ପାଣିରେ ଆଦୌ ନାହିଁ, କିଏ ବି କହୁ। ଆଜି ଏପଟେ ଗୋଟିଏ ନଡ଼ା ଆପଣ ନଗଡ଼ା ବାହାର କରୁଛନ୍ତି, ଆପଣ ସବୁ ଜାଗାରେ କଳାହାଣ୍ଡି ଯେ ଆଜି ବି ରାସ୍ତା ନାହିଁ, ଯିବାର ବାଟ ନାହିଁ। ଆଉ ଯେଉଁଠି ଆମେ ଦାନାମାଝିର ଗାଁ ଅଛି ସେଠି କେରପାଇ ଜିପିକୁ ବୁଲିବାକୁ ହେଲେ ରାୟଗଡ଼ା ଯାଇକି କଳାହାଣ୍ଡିର ଲୋକ ଯିବେ। ଆଜି ବି ଆପଣଙ୍କର ରେଣ୍ଡ ମାଝି ଯିଏ ଲୋକ ସ୍ୱାଧୀନତା ସଂଗ୍ରାମୀ ବୋଲି ଆଖ୍ୟା ଦିଆହେଇଛି, ତାର ଗାଁକୁ ଗଲେ ଫୁଲବାଣୀ ଦେଇକି ଯିବାକୁ ପଡ଼ିବ। ଆଉ କେତେଦିନ ନବୀନ ବାବୁ ଓଡ଼ିଶାରେ ଶାସନ କଲାପରେ ଗାଁକୁ ରାସ୍ତା ଦେବେ, ପିଇବା ପାଣିର ବ୍ୟବସ୍ଥା ଦେବେ? ସେ କଥାଟା ସେ ଜବାବ ଦିଅନ୍ତୁ। ଏ 100 କୋଟି ଟଙ୍କା ଦେଇକି କଳାହାଣ୍ଡି ଜନସାଧାରଣଙ୍କୁ ଭୁଲେଇକି ଆଉ ଥରେ ଜିଲ୍ଲା ପରିଷଦ ଜିତେଇବାର ବ୍ୟବସ୍ଥାରୁ ଦୂରେଇ ରୁହନ୍ତୁ, ସେଇଟା ବିଫଲ ହେବେ। ଏଇଟା ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଏଇଠୁ ଘୋଷଣା କରୁଛି, ଏବଂ ଠିକ୍ କାମ କରନ୍ତୁ ଶାସନରେ, ଯିଏ ଯେତେବେଳେ ଶାସନ ଗାଦିରେ ଥାଉ ନା କାହିଁକି, ଲୋକଙ୍କୁ ସୁଶାସନ ଦେବାର ପ୍ରୟାସ କରିବାର ଆବଶ୍ୟକତା ଅଛି।